ହାଉଜ ଟିକେ ଅନା ହଉ ହାଉଜ ଚାଲ ଜୋତା ରଖିକି ଯିବା ଏଇଠି ରହ
ବହୁତ ଭିଡ଼ ବା, କେତେ ବଡ ପଡ଼ିଆଟେ ନା, ବହୁତ ବଡ଼ ପଡ଼ିଆଟେ। ହଁ ନା ତମେ ବୁଲିବା ବୁଲୁନ ସକାଳେ ଆସିକି, ସକାଳୁ ଆସ ଏଠି ଚାଲିବା। ଦଶ ରାଉଣ୍ଡ ଏଗାର ରାଉଣ୍ଡ ପରେ ପଳାଏ, ଦଶ ରାଉଣ୍ଡ ଏଗାର ରାଉଣ୍ଡ ଏଠି ଛୁଆ ସବୁ ଫୁଟବଲ ଖେଳ ସେଟା କ'ଣ କି? ଆଉ ଏଇଠି ସବୁ ଖେଳ ସବୁ ଯାହା ହୁଏ ଯାତ୍ରା ବି ହୁଏ ଏଇଠି। ହଁ ମତେ ମାମାଲି ନେଇକି ଯିବେ କହିଛନ୍ତି, ଯୋଉ ଗୁରୁଦ୍ୱାର ମାମାଲି ସାଙ୍ଗରେ ଚାଲିବ ବୁଲିବା ପାଇଁ, ସେ ସବୁ ଜାଗା ଦେଖେଇବ। ସେଦିନ ଯେ ପାର୍ଲର ଯାଇଥିଲୁ, ତାପରେ ହସ୍ପିଟାଲ ଦେଖିଛ ନା? ହସ୍ପିଟାଲ ଏଇଟା। ହଁ ସେ କହିଦେଉଥିଲେ, ଆମେ ପାର୍ଲର ଗଲୁ ତ ସେଇପଟେ ସେ କହିଦେଉଥିଲେ, ଏଇଟା ହସ୍ପିଟାଲ ସବୁ ଡାକ୍ତର ଫାକ୍ତର ରହିବା ପାଇଁ ରୁମ୍, ସେ ଜାଗାରେ ଗେଟ। ଫ୍ରେଣ୍ଡସ୍, ମୁଁ ଆସିଗଲି ମନ୍ଦିରରୁ, ତ ମୁଁ ଏବେ ରୋଷେଇ କରିବି, ତ ଚାଲନ୍ତୁ ମୁଁ କ'ଣ କିସ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ମନ୍ଦିରରୁ ଆସିଲି, ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଟାକୁ ଦେଖନ୍ତୁ, ମୁଁ ଏଠି ଅଟାକୁ ପୁରି କରିବା ପାଇଁ ମୁଁ ଏଠି ଚକଟିକି ଯାଇଥିଲି, ସେଠି ଆଳୁ ଫଳ ସବୁ ସିଝା କରିକି ସବୁ ରେଡ଼ି କରିକି ଯାଇଥିଲି। ତ ମୁଁ ଏବେ କରିବି, ତ ଚାଲନ୍ତୁ ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟେ ଫ୍ରେଣ୍ଡସ୍, ଆଜି ହେଉଛି ଦୁର୍ଗାଷ୍ଟମୀ, ତ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ ଗୋଟେ ଅଟାକୁ ଚକଟିକି ଯାଇଥିଲି, ପୁରି କରିବି, ଗୋଟେ ଆଳୁ କଷା କରିବି। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍ ପ୍ଲିଜ୍ ଆପଣମାନେ ମୋତେ ଟିକିଏ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଭାବେ ଦରକାର। ତ ଫ୍ରେଣ୍ଡସ୍, ମୁଁ ଯାହା ବି କିଛି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର୍ କରିକି କରୁଛି, କୁଆଡ଼େ ଯାଉଛି। ତ ଆପଣ ଯାଇକି ଆଳୁ ତରକାରୀ ମୁଁ କରିବି ଆଉ ପୁରୀ କରିବି। ଭିଡ଼ିଓକୁ ଲାଷ୍ଟ ପାଇଁ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଗୋଟେ ଅନଲାଇନ୍ରୁ ମୁଁ ଗୋଟେ ଅର୍ଡ଼ର କରିଥିଲି, ତ ଚପିଂ ବୋର୍ଡ଼। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ସେଟା ଆଜି ଆସି ପହଞ୍ଚିଲା। ମୁଁ ଅର୍ଡ଼ର କରେଣ୍ଟ 5-6 ଦିନ ହେଇଗଲାଣି, ମିଶୋରୁ ଗୋଟେ ଅର୍ଡ଼ର କରିଛି। ତ ଏଇଟା ଆଜି ଆସି ପହଞ୍ଚିଲା, ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଉଡ଼୍ରେ ତିଆରି, ଆଉ ବହୁତ ମଜବୁତ ବି ଅଛି, ଆଉ ବହୁତ ଭଲ ବି ଲାଗୁଛି। ଦେଖନ୍ତୁ
ଚପ୍ କରିବା ପାଇଁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ମୋ ଭିଡ଼ିଓଟି ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣମାନଙ୍କ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ରହିଲି ଫ୍ରେଣ୍ଡସ୍, ନମସ୍କାର।